ହ୍ୟାଲୋ ସାଙ୍ଗମାନେ, welcome to Punu's Kitchen। ଚାଲନ୍ତୁ, ଡେରି ନ କରିକି ଆଜି ପଣସ ମଞ୍ଜିରେ ଗୋଟେ ସ୍ୱାଦିଷ୍ଟ ଜଳଖିଆଟା ବନେଇବା। ମୁଁ ଏଠି କିଛି ପଣସ ମଞ୍ଜିକୁ ଛୋଟ ଛୋଟ କରି କାଟି ନେଇଛି। ତାକୁ ପ୍ରେସର୍ କୁକର୍ରେ 2ଟା ସିଟି ମାରିବା ଯାଏଁ ବସାଇବା। 80% ମାତ୍ର କୁକ୍ କରିବା। ପଣସ ମଞ୍ଜିକୁ ନ ଫୋପାଡ଼ିକି ଏମିତି ଥରେ ଟ୍ରାଏ କରନ୍ତୁ। ଏବେ ସେଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଅଦା ରସୁଣ ପେଷ୍ଟ, ଭୃସଙ୍ଗ ପତ୍ର, 2 ଚାମଚ ବେସନ, 1.5 ଚାମଚ କର୍ଣ୍ଣଫ୍ଲାୱାର ଦେଇକି ତାକୁ ଟିକେ ହାଲକା ଟିକେ ପାଣି ଦେଇକି ତାକୁ ମିକ୍ସ କରିଦେବା। ବ୍ୟାଟରଟାକୁ ମିକ୍ସ କରିକି 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା ତାକୁ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇରେ ତେଲ ଦେଇକି ବସେଇବା। ଏବେ ପକୁଡ଼ି ଗୁଡ଼ିକୁ ତେଲରେ ଛାଡ଼ିବା। ଯେହେତୁ ଆଗରୁ ପଣସ ମଞ୍ଜିଟି ଆମେ 80% କୁକ୍ କରିଛେ, ବେଶୀ ସମୟ କରିବାନି କୁକ୍। 2-3 ମିନିଟ୍ ଭିତରେ ବାହାର କରିଦେବା। ଏବେ ଆମର ସବୁତକ ପକୁଡ଼ି ରେଡ଼ି ହେଇସାରି। ଏମିତି ଆପଣମାନେ ନିହାତି ଥରେ ଆପଣଙ୍କ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଟାଟା।